ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି କିପରି ମମତା ଯୋଜନାର ନୂଆ ଭର୍ସନ୍ ଆସିଯାଇଛି। ଏହି ନୂଆ ଭର୍ସନ୍ରେ ନୂଆ ନୂଆ ଫିଚର୍ସ ଗୁଡ଼ିକ ଆଡ଼୍ ହୋଇଛି, ଯେପରିକି ଦେଖନ୍ତୁ ଆପଣ ଏଇଠି ଲେଫ୍ଟ ସାଇଡ଼୍ର ଉପରେ ଯେଉଁ ତିନୋଟି ଗାର ଅଛି ତାକୁ ଛୁଇଁ ନିଅନ୍ତୁ। ତା'ପରେ ଦେଖନ୍ତୁ ଏଇଠି ତଳକୁ ତଳକୁ ଗଲା ପରେ ଦେଖନ୍ତୁ ଏଇଠି ଗୋଟେ ନୂଆ ଆସିଛି, ଦେଖନ୍ତୁ ପବ୍ଲିକ୍ ରେଜିଷ୍ଟ୍ରେସନ। ଏଇ ପବ୍ଲିକ୍ ରେଜିଷ୍ଟ୍ରେସନରେ ଯେଉଁମାନେ ବି ବାହାରୁ ଲୋକମାନେ ମାନେ ବାହାରୁ ଅନଲାଇନ୍ରେ ବି ଆପ୍ଲାଏ କରିପାରନ୍ତି, ମମତା ଯୋଜନାରେ ସାମିଲ ହୋଇପାରନ୍ତି। ସେଇଗୁଡ଼ିକ ଯଦି ଆମ ସେଣ୍ଟର୍ର ହୋଇଥିବ ତାହେଲେ ଆମର ଆପ୍କୁ ଆସିବ, ସେଇଥିରୁ ଆମେ ତାକୁ ଦେଖି ଭେରିଫାଇ କରିବା। କିନ୍ତୁ ମୋର ସେମିତି କିଏ ରେଜିଷ୍ଟ୍ରେସନ କରିନାହାନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଆଉ ଗୋଟେ କ'ଣ ନୂଆ ଆସିଛି ଦେଖନ୍ତୁ, ମୁଁ କହୁଛି ଏଠି ଆସିଛି ଆମର ନୂଆରେ ଯୋଡ଼ି ହୋଇଛି ଆମେ ପେମେଣ୍ଟ ଷ୍ଟାଟସ୍ ଦେଖିପାରିବା, ଯେପରିକି ଦେଖନ୍ତୁ ଫାଷ୍ଟ ଇନଷ୍ଟଲମେଣ୍ଟ କେଉଁମାନଙ୍କର ଆମର ଆସିଛି। ଦେଖନ୍ତୁ ଫାଷ୍ଟ ଇନଷ୍ଟଲମେଣ୍ଟରେ ଦେଖନ୍ତୁ ଏଠି ପେମେଣ୍ଟ ଷ୍ଟାଟସ୍ ଗୋଟେ ଆଡ଼୍ ହୋଇଛି, ଏଇଟା ଆମର ପୂର୍ବରୁ ନଥିଲା। ଏଇ ପେମେଣ୍ଟ ଷ୍ଟାଟସ୍ରେ ଆମେ ଯାଇ ଦେଖିବା, ଦେଖନ୍ତୁ ପେମେଣ୍ଟ ଷ୍ଟାଟସ୍ରେ ଶୋ କରୁଛି କେଉଁ କେଉଁମାନଙ୍କର କେଉଁ ଦିନରେ, ଦେଖନ୍ତୁ ଆଧାର ନମ୍ବର, ଆକାଉଣ୍ଟ ନମ୍ବର, ତା'ପରେ ବିଲ୍ ନମ୍ବର, କେଉଁ ବିଲ୍ରେ ସେମାନଙ୍କର ଯାଇଛି, ପେମେଣ୍ଟ ଡେଟ୍ ଆଉ ପେମେଣ୍ଟ ଷ୍ଟାଟସ୍, ଏଇଟା ଫାର୍ଷ୍ଟ ଇନଷ୍ଟଲମେଣ୍ଟର। ସେହିପରି ଆମେ ସେକେଣ୍ଡ ଇନଷ୍ଟଲମେଣ୍ଟର ମଧ୍ୟ ଦେଖନ୍ତୁ, ସେକେଣ୍ଡ ଇନଷ୍ଟଲମେଣ୍ଟକୁ ଯିବା, ପୁଣି ଏଇଠି ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, ଏଇଠି ଅଛି ପେମେଣ୍ଟ ଷ୍ଟାଟସ୍, ପେମେଣ୍ଟ ଷ୍ଟାଟସ୍କୁ ଯିବା। ପେମେଣ୍ଟ ଷ୍ଟାଟସ୍କୁ ଗଲା ପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ବି କେଉଁ କେଉଁମାନେ ପାଇଛନ୍ତି, କେଉଁ କେଉଁ ତାରିଖରେ, ସେସବୁ ଆମେ ଏଇଥିରେ ଶୋ କରୁଛେ। ଏପରି ଭାବରେ ଆମେ ପେମେଣ୍ଟ ଷ୍ଟାଟସ୍ ମଧ୍ୟ ଦେଖିପାରିବା। ଧନ୍ୟବାଦ, ଭିଡ଼ିଓଟି ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।